ପାକିସ୍ତାନ ଭାରତକୁ ପୁଣି ଥରେ ଖୋଲା ଧମକ ଦେଇଛି। ପାଣି ବନ୍ଦ ହେଲେ ଯୁଦ୍ଧ ହେବ। ଆସନ୍ତୁ ଏହାକୁ ବିସ୍ତାର ଭାବରେ ବୁଝିବା। 2025ରେ ଜମ୍ମୁ କାଶ୍ମୀରରେ ପହଲଗାମୀ ଆତଙ୍କୀ ଆକ୍ରମଣ ହେଲା। 26 ଜଣ ଭାରତୀୟ ନିର୍ଦ୍ଦୋଷ ମଲେ। ଭାରତ ଜବାବ ଦେଲା, 60 ବର୍ଷର ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ କଲା। ଏହି ଚୁକ୍ତି 1960ରେ ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ ହୋଇଥିଲା। ଏଥିରେ ସିନ୍ଧୁ ନଦୀ ବେସିନର 80% ପାଣି ପାକିସ୍ତାନକୁ ମିଳୁଥିଲା ଆଉ ସେ ପାଣିରୁ ପାକିସ୍ତାନର 80% କୃଷି ଜମି ଚଳୁଥିଲା। ଏବେ ସେ ପାଣି ବନ୍ଦ ହୋଇଗଲା। ପାକିସ୍ତାନରେ ବର୍ତ୍ତମାନ ଖରା ସମୟ ଆସିଛି ଆଉ ଫସଲ ଗୁଡ଼ିକ ମରୁଛନ୍ତି, ଲୋକେ ଚିଡ଼ୁଛନ୍ତି। ପାକିସ୍ତାନର ରକ୍ଷାମନ୍ତ୍ରୀ ଖ୍ୱାଜା ଆସିଫ ARI ନ୍ୟୁଜ୍କୁ କହିଲେ, ଯଦି ଆମର ପାଣି ସୁରକ୍ଷାରେ ଆଞ୍ଚ ଆସେ ଆମେ ଭାରତ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିବୁ। ଅନ୍ୟପଟେ ଭାରତର ଜଳଶକ୍ତି ମନ୍ତ୍ରୀ CR ପାଟିଲ ଘୋଷଣା କଲେ, 2028 ସୁଦ୍ଧା ପାକିସ୍ତାନ ଯାଉଥିବା ପ୍ରତ୍ୟେକ ବଟା ପାଣି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ମନେ ରଖନ୍ତୁ, ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ଏ ଲଢ଼େଇ କେବଳ ପାଣିର ନୁହେଁ, ଏ ଲଢ଼େଇ ଅସ୍ତିତ୍ୱର। ଆଉ ଯେ ଦେଶ ପହଲଗାମ ଆକ୍ରମଣ ପଛରେ ଥିଲା ସେ ଦେଶ ପାଣି ପାଇଁ ଛଟପଟ ହେଉଛି। ପ୍ରଶ୍ନ ହେଲା, ପାଣି ଏକ ଅସ୍ତ୍ର ହୋଇପାରେ? ଭାରତ ସଠିକ୍ ନିର୍ଣ୍ଣୟ ନେଲା କି? କମେଣ୍ଟରେ ତୁମ ମତ ଲେଖନ୍ତୁ ଆଉ ଏପରି ଖବର ପାଇଁ ଫଲୋ କର।